ଦ୍ୱାରା ମାଠିଆ ଧରି ପାଣି ପାଇଁ ମାଇଲ ମାଇଲ ଦୂରକୁ ଯାଉଛନ୍ତି ମହିଳା। ନଦୀର ଅପରିଷ୍କାର ପାଣି ସାଜିଛି ଭରସା। ବିଜେଡି ସରକାର ଅପାରଗତାରୁ ସବୁଠି ପାଣି ପାଇଁ ହାହାକାର। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ କୁଲେଇ ପଞ୍ଚାୟତ ମୁଣ୍ଡାହଣ୍ଟି ସହିତ ପଥ ପ୍ରାନ୍ତ ଜନବାସିନ୍ଦା ପାଇଁ ଉତ୍କଟ ଜଳ ସମସ୍ୟା। ନଦୀର ଅପରିଷ୍କାର ପାଣି ହିଁ ଏଠି ଏକମାତ୍ର ଭରସା। ଦୀର୍ଘ ପାଞ୍ଚ ବର୍ଷ ପୂର୍ବରୁ କୁଲେଇ ହଣ୍ଟିକୁ ପାଇପ୍ ଯୋଗେ ପାନୀୟ ଜଳ ବ୍ୟବସ୍ଥା ପାଇଁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ ପାଇପ୍ ବିଛା ଯାଇଥିଲା। ରାସ୍ତା ସମ୍ପ୍ରସାରଣକୁ ନେଇ ହଟିଙ୍କୁ ଯାଇଥିବା ପାଣି ପାଇପ୍ ନଷ୍ଟ ହୋଇଯାଇଛି। 2 ମାସ ପୂର୍ବରୁ ତାକୁ ମରାମତି ସହିତ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ରାସ୍ତା ପାର୍ଶ୍ୱ ବାସିନ୍ଦାଙ୍କ ପାଇଁ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଜଳ ଯୋଗାଣ ହୋଇପାରୁନାହିଁ। ହଟିଙ୍ଗବାସୀ ବ୍ରାହ୍ମଣୀ ନଦୀ କୂଳରେ ଥାଇ ମଧ୍ୟ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥାରୁ ବଞ୍ଚିତ ହୋଇଛନ୍ତି। ଆଗାମୀ ଦିନରେ ପାଣି ନ ମିଳିଲେ ଆନ୍ଦୋଳନ କରିବାକୁ ଲୋକେ ଚେତାବନୀ ଦେଇଛନ୍ତି। ଏଣେ ଆମେ 50 ଘର ହେଲାଣି ରହୁଛୁ, ହେଲାଣି 10-8 ବର୍ଷ ହେଲାଣି ପାଣିର ସୁବିଧା ନାହିଁ। ପାଇପ୍ ପଡ଼ିଛି ହେଲେ କ'ଣ, ପାଣି ତ ନାହିଁ, ରାସ୍ତା ବି ନଦୀକି ଯିବାକୁ ରାସ୍ତା ବି ନାହିଁ, ବ୍ରାହ୍ମଣୀ ନଦୀର ପାଣି ଆଣିବା ପାଇଁ ବି ସୁବିଧା ନାହିଁ। ଆଉ ଆମେ ତ ଭୋଟ୍ ଦେଉଛୁ, ଯାହାକୁ ସିଏ ବି ପାଣି ଦେଉନାହାନ୍ତି, ଆଉ ସେ ଆମେ ଭୋଟ୍ ଦେଇକିନା ଲାଭ କ'ଣ, ସିଏ ଆମକୁ ପାଣିର ସୁବିଧା କରୁ। ପ୍ରବଳ ଖରା ଗରମ ସାଙ୍ଗକୁ ପାଣି ସମସ୍ୟା ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି। ସମସ୍ୟା ନେଇ ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ଅବଗତ କଲେ ବି ଫଳ ଶୂନ। ଏନେଇ କଣିଆ RWSSର ସହାୟକ ଯନ୍ତ୍ରୀ କହିଛନ୍ତି, 2017 ପୂର୍ବରୁ କୁଲେଇ ଗ୍ରାମରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ଓଭରହେଡ୍ ଟାଙ୍କି ବ୍ୟବସ୍ଥା କରାଯାଇଥିଲା। ଏଠାରୁ ହଟିଙ୍ଗବାସୀ ପାଣି ପାଇବା ପାଇଁ ପାଇପ୍ ବିଛା ଯାଇଥିଲା। ଗ୍ରାମବାସୀଙ୍କ ଅସହଯୋଗକୁ ନେଇ ହଟିଙ୍ଗବାସୀ ପାଣି ପାଇନଥିଲେ। ପାଇପ୍ ଲଗା ହେଇଛି ଯେ 5 ବର୍ଷ ହେଇଗଲାଣି, ପାଣି ଏକଦମ ନାହିଁ ନିଖିଆ, ଏବେ ଯାକ ପାଣି ମିଳୁନି, ନଈ ପାଣି କଚାଳ ପାଣି ପିଉଛୁ। ପାଇପ୍ ଆଜ୍ଞା ହେଲାନି, 5 ବର୍ଷ ଲଗା ହେଇଛି, ପାଇପ୍ ପାଣି ଆସିନି। ସୋଲାର ଯେଉଁ 4 ମାସ ହେଲାନି ସୋଲାର ପାଣି ବି ଆସୁନି। ଖରାଦିନ ଆଜ୍ଞା ନଦୀରୁ ଯାଇଥାଏ, ଉଠାଣିରେ ପାଣି ଆଣନା ଚଳୁଛି। 25 ବର୍ଷର ବିଜେଡି ସରକାରର ଅପାରଗତାରୁ ସବୁଠି ପାଣି ପାଇଁ ହାହାକାର ସ୍ଥିତି। କେବେ ଲୋକଙ୍କୁ ବିଶୁଦ୍ଧ ପାଣି ଦେବାରେ ସଫଳ ହେବେ ଏ ସରକାର, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳ ଛେଣ୍ଡିପଦରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।